नमस्कार, सुप्रभात। मो ज्योतिर्विद डॉक्टर राज किशोर पाणी आपमान को स्वागत करुची भाग्य भविष्य लाइफ को। दर्शक बंधु आपमान को प्रश्न आपण मान कर समस्या उपरे आमर कार्यक्रम भाग्य भविष्य आपण मान कर जत प्रश्न रहुची समस्या रहुची ताले स्क्रीन रे फ्लैश होतवा नंबर रे आपण हमको कॉल करंतु। कॉल करिया बेले आपण आपकर सटीक जन्म तारीख, जन्म समय एवं जन्म स्थान कहंतु। दर्शक बंधु जमीक आप जानते प्रत्येक दिन आम कि विषय पर आलोचना करतमान समय रे शिक्षा वृत्ति चाकरी को लेकिन आलोचना करपर शिक्षा केमती रही कैरियर केमती रही सर्विस केमती पाइबे से सब जिनस को विशेष भाव देखुंत लग्न को देखुंत कहीं लग्न आपंकर पोटेनसीआल जहाँ भी पिश्रम करसीसन नौ फ्यूचर पर बहुत भल सर्विस अपरच्युनिटी मिलवापी केश्रम करतेडिकेसन नौ आपंकर से सब जिनस को विशेष भाव देखुंत वर्तमान समय देखुं पॉलिटिक्स को जवाब चाहते राजनीति में आपंकर कैरियर करने चाहते आपन डिसीजन के मेच्योर अच्छी आप डिसीजन जहाँ भी नहीं पॉजिटिव रिस्पांस केमती मिले फ्यूचर में से सब जिनस को देखुं लग्न को देखुं राजनीति क्षेत्र में विशेषकर आपंकर नेतृत्व क्षमता हूँ लग्न केमती आपको नेतृत्व ने राजनीति में कमी आपंकर कार्यकलाप रे सब जिन देखापी देखते लग्न लग्न आपंकर इमेज लग्न आपंकर परिश्रम लग्न आपंकर डिसीजन जदि स्ट्रंग अच्छी तेल फास्ट स्टेप आप जहाँ भी नौकरी राजनीति में बहुत स्ट्रंग रोत पजिट मिल आपको फ्यूचर में जड़े कलर जोड़ सहित कथा। हेलो, नमस्कार, कहतु क्या विषय जानवे? आज्ञा, भद्रकर कहुतले देवाशीष बेहरा, निज विषय जानवा चाहिए। कौन तो आपन को जन्म तारीख? जन्म तारीख होची जुलाई 4 तारीख, 4 जुलाई 4 जुलाई भोर 4:05 मिनिट। मस्या कोन तो आगे मस्या कोन तो 1990 मस्या, जन्मस्थान भद्रक। आउ थरे समय कोन तो जुलाई 4 तारीख भोर भोर 4:05 मिनिट, राति पाइले 5 तारीख गुरुवार 4:05। जन्मस्थान कौन तो भद्रक। कौन जाने चाहो चंती अपनों? आज यार ठीक है, करियर विषय जाने चाहो चंती और विवाह वाला विषय जाने चाहो चंती। कौन पढ़ा पढ़ी कर चंती अपनों करियर पे? आज यार मोर डिप्लोमा इलेक्ट्रिकल। अच्छा, सर्विस पाई ना थी? ना मु करू चली प्राइवेट रे, ये कोरोना पे वर्तमान पे घरे अछि ठीक है, गवर्नमेंट रो भी बृहस्पति सूर्य सहित कंजक्शन करेतु आप लग्नाधिपति बुध सूर्य सहित क्लोज कंजक्शन आसह अस्त रोज जहाँ भी डिसीजन नौ देखे जाए डिसीजन नि लाइफ में बहुत समय किसी ना कि नेगेटिव डिसीजन नहीं जी आप अधिका परिश्रम करा पड़ा आप अचीवमेंट पाइबा लाइफ में जहाँ भी रिक्वायरमेंट रखुंट पाइबापी कि ना कि विलंब रोचे कहीं विलंब काराग्रह शनि और जातक जेहतु भाग्याधिपति 8th हाउस लर्ड होगी 7th हाउस पोषण रखुच्छे लग्न को पूर्ण दृष्टि लग्नाधिपति की पूर्ण दृष्टि एवं बृहस्पति की मध्य पूर्ण दृष्टि से नेगेटिव रोचे जहाँ भी सर्विस कह चाहते वर्तमान समय नेगेटिव हो स्ट्रगल अधिका सर्विस को लेकिन वर्तमान समय जो देखा शुक्र से सूर्य चलती नेगेटिव समय कंटिन्यू कर बहुत भल समय आसर्विस को लेकिन बहुत भल सर्विस अपॉर्चुनिटी मिल पार आपन को 2022 जून पर 24 जून 2022 पर बहुत भल सर्विस रहा को जहाँ इच्छा रखुंट गवर्नमेंट सर्विस पाइबापी गवर्नमेंट सर्विस काराग्रह सूर्य लग्न पोजिशन नौ नवांश सूर्य मीन राशि पोजिशन रखुचे गवर्नमेंट सर्विस पारे कि अधिका स्ट्रगल करके पड़ो अधिका परिश्रम करेंगे वर्तमान समय जहाँ भी चली नेगेटिव समय चली गोटे प्रतिकार आप करूँ प्रत्येक दिन शनि बीज मंत्र जप करूँ ओं खांग खी खोश शनिश्वर नाम को प्रत्येक दिन जप करूँ जब फ्यूचर पर राइट हैंड लिटिल फिंगर गोटे पाना पिंतु एवं आपको हेल्थ पर फ्यूचर पर जब्रे पोजिशन पाइबापी राइट हैंड इंडेक्स फिंगर में येलो सफेयर पिंतु आपंकर जॉब लाइफ आपंकर हेल्थ जहाँ भी डिसीजन नौ फ्यूचर में पॉजिटिव नहीं पारे ब्लैक कलर को टोटल एवॉइड करूँ ग्रीन कलर येलो कलर व्हाइट कलर सिल्वर कलर को अधिक यूज करूँ बहुत भल फ्यूचर अच्छी आपंकर फ्यूचर में बहुत भल सर्विस अचीव करेंगे आप जड़े कलर जोड़ कटक सहित कथा। हेलो, नमस्कार, कौन तो क्या विषय जानवे? जन्म तारीख है 31 December 2001 समय रात 12:45
जन्मस्थान कहतु कौन जानक चाहते हेलो हेलो ठीक अच्छे क्या आपंकर से देखा आप लग्न कन्या लग्न लग्नाधिपति बुध आप जेहेतु फिफ्थ हाउस पोजिशन हो बहुत इंटेलीजेंट पिला बर्तमान समय जहाँ भी पढ़ापढ़ी करुच्ची पॉजिटिव कर समय पॉजिटिव एजुकेशन आसुकेशन जेहेतु लग्नाधिपति बुध फिफ्थ हाउस पोजिशन आपंकर राशि कर्कट राशि रोचे पुष्या नक्षत्र कर्कट राशि आठ बै चार जेहेतु पुष्या नक्षत्र लॉर्ड शनि भाग्यस्थान पोजिशन रोचे चंद्र आप मून साइन लॉर्ड जो इलेवेन्थ हाउस पोजिशन रोचे आपड़ अधिक स्ट्रगल करते कनसेट्रेसन रखुना पढ़ापढ़ी में फिकेल हो प्रपरली कनसनट्रेट कर पार्ना बर्तमान समय चली आपन को जहाँ भी समय पॉजिटिव आपको एजुकेशन पाई 2022 जून परे परे 27 जून 2022 परे परे बहुत बड़ा समय एजुकेशन ने उत्तरोत्तर उन्नति करेंगे बर्तमान समय किसी ना कि हेल्थ इश्यू लगिक रोचे कनसनट्रेट कर पार्ना पढ़ापढ़ी में प्रपरली बर्तमान समय नेगेटिव चलती आग को बहुत बड़ा समय आपन को गोटे प्रतिकार आप करूँ बर्तमान समय गोटे रुद्राभिषेक करूँ रुद्राभिषेक सर्वबाधा विनिर्मुक्त धनधान्य सुतान्वित मनुष्य मत प्रसादेन भविष्य दिन संशय ए मंत्र को संपूर्ण संपूर्ण करंतु अष्टाध्याय रे बहुत भला एजुकेशन आपंक रहिबो बहुत भला फ्यूचर अच्छी आपंकर विशेषकर देखंतु आपण मैनेजमेंट सेक्टर को जानतु एमबीए करंतु बहुत भला फ्यूचर रहिबो विशेषकर मार्केटिंग फाइनेंस रे एमबीए करंतु बहुत भला सर्विस रो अपॉर्चुनिटी रहिबो फ्यूचर रे फ्यूचर बहुत भल अच्छे आपंकर कैरियर मत बहुत भल करेंगे फ्यूचर एवं कैरियर पर राइट हैंड लिटिल फिंगर गोटे पाना पिंधतु आप फ्यूचर आप सर्विस लाइफ बहुत भल रो जे कला जोड़ी ढेंकानाल सहित कथा बा हेलो नमस्कार नमस्कार कौन तो कावेसी जानबे हां मो हजबैंड को जन्म तारीख 28 जुलाई 1962 दिन 10टा जन्मस्थान कौन तो जन्मस्थान जगतसिंहपुर कौन जाने चाहते आप तुम्हारे अगर कोई दशा अंतर दशा चली ची और शरीर टा सब बड़े देह टा खराब रहू ची जाता करे कौन कौन दशा और प्रतिकार और कोई कहीं देह टा खराब रहू ची मन भी खराब रहू ची तेनो से विषय के कहिए अच्छा अच्छा ठीक अच्छे आज्ञा आपंकर सब देखा आप लग्न कन्या लग्न लग्नाधिपति बुध आपंकर हेल्थ को रिप्रेजेंट करे लग्न लग्नाधिपति बुध इलेवेन्थ हाउस सूर्य सहित कंजक्शन करुच्चे सूर्य राहु बुधर कंजक्शन होती क्लोज कंजक्शन में बुध आसपाई बुध आप अस्त रोचे जेहेतु लग्नाधिपति अस्त रोचे से आज स्ट्रगल करते हेल्थ को लेकिन प्रत्येक समय किसी ना कि समस्या क्रिएट हो शनि केतुर कंजक्शन हो फिफ्थ हाउस शनि जो फिफ्थ हाउस स्टोमाक हाउस पोजिशन रखुच्छे स्टोमाक रिलेटेड प्रॉब्लम आपको रोचे पेट रिलेटेड समस्या प्रत्येक समय लगिक रोचे शनि केतुर जुग प्रत्येक समय आपको बॉडी पेन किसी ना कि दीर्घकालीन रोग अच्छी बर्तमान समय जहाँ भी चली बृहस्पति हेल्थ को रिप्रेजेंट करे बृहस्पति बकरी अवस्था सिक्स्थ हाउस रोग स्थान पोजिशन होती आप स्ट्रगल करते हेल्थ को लेकिन किसी ना कि समस्या प्रत्येक समय लगिक रोचे बर्तमान समय चली बुधर शुक्र चलती बुध लग्नाधिपति शुक्र भाग्याधिपति ट्वेल्थ हाउस पोजिशन होती शुक्र नेगेटिव रोचे से हेल्थ को लेकिन किसी ना कि समस्या आल्थ को लेकिन बहुत भाव आप रुई हजार बैश अगस्ट पर 20 अगस्त 2022 पर वर्तमान समय जहाँ भी स्ट्रगल करते हेल्थ को लेकिन जहाँ भी समस्या आहुत बड़ा हेल्थ आपंकर गोटे प्रतिकार आप करूँ बर्तमान समय गोटे चंडी पूजा करूँ चंडी पूजा विशेषकर रोगान से सान नवहंसी तुष्णा रुष्टातु कामान सकला नविष्टान तुमाश्रितानम नविपुन्नराणम तुमाश्रिता या श्रेयतम प्रयांति ए मंत्र को संपूर्ण संपूर्ण करंतु सप्तशती चंडी में बहुत भल हेल्थ रहिबो बहुत भल फ्यूचर रहिबो आपंकर राइट हैंड लिटिल फिंगर रे गोटे पाना पिंधतु आपंकर हेल्थ पाई आपंकर फ्यूचर पाई बहुत भल रहिबो ब्लैक कलर को टोटल एवॉइड करंतु ग्रीन कलर व्हाइट कलर येलो कलर को अधिक यूज करंतु बहुत भल फ्यूचर अछि बहुत भल हेल्थ रहिबो फ्यूचर रे आपंकर आउ जने कलर जड चंदक्षत कथा बा हेलो नमस्कार नमस्कार कोन तो कावसे जानिबे दिलीप कहते आंध्र कौन तो आप जन्म तारीख मोर 15 अप्रैल 1988 समय कौन तो
ସମୟ ସକାଳ 7:30। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ପୁରୀ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ମୋର ବାହାଘର ଆଉ ପଇସା ପତ୍ର କିଛି ରହୁନି। ଆଚ୍ଛା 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 ଠିକ୍ ଅଛି ଆଜ୍ଞା। ଆପଣଙ୍କର ସେତିକି ବା ଆପଣଙ୍କ ଲଗ୍ନ ବୃଷ ଲଗ୍ନ ଲଗ୍ନାଧିପତି ଶୁକ୍ର ଲଗ୍ନରେ ପୋଷଣ ନେଉଛି। ଆପଣଙ୍କ ରାଶି ମୀନ ରାଶି ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି 26/12 ମୀନ ରାଶିର ଲର୍ଡ ବୃହସ୍ପତି 12th ହାଉସ୍ରେ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି। ସୂର୍ଯ୍ୟ ବୃହସ୍ପତିର କଞ୍ଜକ୍ସନ୍ ପଜିଟିଭ କଞ୍ଜକ୍ସନ୍ ଅଧିକ ଅନିଷ୍ଠ ଅଛନ୍ତି ଆପଣ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଡେଡିକେସନ୍ ନେଉଛି, ପରିଶ୍ରମ କରୁଛନ୍ତି ଫ୍ୟୁଚର୍ ପୋଜିସନ୍ ପାଇବା ପାଇଁ। ମ୍ୟାରେଜ୍ ପାଇଁ ପ୍ରଶ୍ନ ହେଉଛି 7th ହାଉସ୍କୁ ଫୋକସ୍ କରିବା। 7th ହାଉସ୍ର ଲର୍ଡ ମଙ୍ଗଳ ଭାଗ୍ୟସ୍ଥାନରେ ଉଚ୍ଚ ଅଛି, ମଙ୍ଗଳ ମଧ୍ୟ ନବାଂଶରେ ଉଚ୍ଚ ଅଛି, ସୌକ୍ରିୟ ଅବସ୍ଥାରେ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି। ଅଧିକ ଷ୍ଟ୍ରଙ୍ଗ ଅଛି ଆପଣଙ୍କ 7th ହାଉସ୍, ଅଧିକ ଷ୍ଟ୍ରଙ୍ଗ ମେଣ୍ଟାଲିଟିରେ ମିଳିବେ ଆପଣଙ୍କୁ। ମ୍ୟାରେଜ୍ ପାର୍ଟନର ବୋଲ୍ଡର ଆପଣଙ୍କୁ ରହିବ, ଶୋଭା ବୋଲ୍ଡ ରହିବ, ଅଧିକ ଷ୍ଟ୍ରେଟ୍ ଫରୱାର୍ଡ଼ ରହିବେ, ବହୁତ ପଜିଟିଭ୍ ଅଛି ମ୍ୟାରେଜ୍ ଲାଇଫ୍ ଆପଣଙ୍କର। ଯେହେତୁ 7th ହାଉସ୍ର ଲର୍ଡ ଭାଗ୍ୟସ୍ଥାନ ପୋଷଣ ନେଉଛି, ଭାଗ୍ୟର ଉନ୍ନତି ରହିବ ମ୍ୟାରେଜ୍ ପରେ ଆପଣଙ୍କର। ମ୍ୟାରେଜ୍ର ବହୁତ ଭଲ ସମୟ ଅଛି ଆପଣଙ୍କୁ 2022 ଫେବୃଆରୀ ପରେ ପରେ 20 ଫେବୃଆରୀ 2022 ପରେ ପରେ ମ୍ୟାରେଜ୍ର ସମୟ ଅଛି। ମ୍ୟାରେଜ୍ ମଧ୍ୟ ଘରଠୁ ଦକ୍ଷିଣ ଦିଗରେ ହେବ। ମ୍ୟାରେଜ୍ ପାର୍ଟନର ବହୁତ ଭଲ ମିଳିବେ। ମ୍ୟାରେଜ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର କରନ୍ତୁ, କାହିଁକିନା ମଙ୍ଗଳ ଆପଣଙ୍କର ପାପକର୍ତ୍ତରେ ଯୋଗ ରହୁଛି। ମ୍ୟାରେଜ୍ ପାଇଁ ଯାହା ବି ପ୍ରୋସେସ୍ କରୁଛନ୍ତି ବର୍ତ୍ତମାନ ସ୍ଲୋ ହୋଇଯାଉଛି, ବିଳମ୍ବ ହୋଇଯାଉଛି, ସେଥିପାଇଁ ଗୋଟେ ବର୍ତ୍ତମାନ ପ୍ରତିକାର କରନ୍ତୁ, ଚଣ୍ଡୀ ପୂଜା କରନ୍ତୁ। ଚଣ୍ଡୀ ପୂଜାରେ ପତ୍ନୀ ମନୋରମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାରମ ସାଗର ଶ୍ୟକୁଲୁତ ଭବାମ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ କରନ୍ତୁ। ସପ୍ତସତୀ ଚଣ୍ଡୀରେ ବହୁତ ଶୀଘ୍ର ମ୍ୟାରେଜ୍ ହେବ, ବହୁତ ଭଲ ମ୍ୟାରେଜ୍ ପାର୍ଟନର ମିଳିବେ ଆପଣଙ୍କୁ। ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସେପାର ପିନ୍ଧନ୍ତୁ। ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଫିନାନ୍ସିଆଲି ଆପଣ କିଛି ନା କିଛି ଷ୍ଟ୍ରଗଲ୍ କରୁଛନ୍ତି ପ୍ରତ୍ୟେକ ସମୟରେ, କାହିଁକିନା 2nd ହାଉସ୍ ଆପଣଙ୍କର ଫିନାନ୍ସ ହାଉସ୍, 2nd ହାଉସ୍ର ଲର୍ଡ଼ ବୁଧ 11th ହାଉସ୍ରେ ପୋଜିସନ୍ ରଖୁଛି, କିନ୍ତୁ ନିଜ ଅଛି, ସେଥିପାଇଁ ଅଧିକ ଷ୍ଟ୍ରଗଲ୍ କରୁଛନ୍ତି। ଫିନାନ୍ସିଆଲି ଯାହା ବି ଆପଣ ଆର୍ନିଂ କରୁଛନ୍ତି ଅଧିକ ଲସ୍ ହୋଇଯାଉଛି, ଅଧିକ ଖର୍ଚ୍ଚ ହୋଇଯାଉଛି, ସେଥିପାଇଁ ମଧ୍ୟ ଗୋଟେ ପ୍ରତିକାର ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କ ଫ୍ୟୁଚର୍ ପାଇଁ, ଆପଣଙ୍କ ଫିନାନ୍ସିଆଲ୍ ଗ୍ରୋଥ୍ ପାଇଁ ବହୁତ ଭଲ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍, ହ୍ୱାଇଟ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ କରିପାରିବେ ଫ୍ୟୁଚର୍ରେ ଆପଣ। ଆଉ ଜଣେ କଲର୍ ଜଣୁଛନ୍ତି ରାୟଗଡ଼ାରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? ମୋ ବିଷୟରେ କୁହନ୍ତୁ। ଆପଣଙ୍କ ଜନ୍ମ ତାରିଖ 6/11/1973। 6 ନଭେମ୍ବର 1973। ସମୟ କୁହନ୍ତୁ। 5:10 ଅପରାହ୍ନ। 5:10 ଅପରାହ୍ନ। ଆଚ୍ଛା, ଜନ୍ମସ୍ଥାନ କୁହନ୍ତୁ। ଜଟଣୀ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଖାଲି ଦୁଃଖ, ପଇସା ନାହିଁ, ସ୍ୱାମୀ ପୁଣି ଆକ୍ସିଡେଣ୍ଟ ହେଇକି 6 ମାସ ହେଲା ପଡ଼ିଛନ୍ତି। ମୋ ଦେହ ଭଲ ରହୁନି, କେବେ ଭଲ ଆସିବ ଜାଣିପାରୁନି କଣ କରିବି। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ସ୍ୱାମୀ ଭଲ ଲାଗେ କି ନାହିଁ, ସ୍ୱାମୀ ଭଲ ଲାଗେ କି ନାହିଁ, ମୋ ଦେହ ଠିକ୍ ଅଛି ଆଜ୍ଞା। ଯାହା ବି ସମସ୍ୟା ରହୁଛି ଆପଣଙ୍କର ସବୁ ଦେଖିବା। ଆପଣଙ୍କ ଲଗ୍ନ ମେଷ ଲଗ୍ନ, ଲଗ୍ନାଧିପତି ମଙ୍ଗଳ ହେଲ୍ଥକୁ ରିପ୍ରେଜେଣ୍ଟ କରେ। ଲଗ୍ନ ଲଗ୍ନାଧିପତି ମଙ୍ଗଳ ବକ୍ରୀ ଅବସ୍ଥାରେ ପୋଷଣ ନେଉଛି, ପ୍ରତ୍ୟେକ ସମୟରେ କିଛି ନା କିଛି ସମସ୍ୟା ଆସୁଛି ଆପଣଙ୍କୁ। ଯେହେତୁ ଆପଣଙ୍କ ରାଶି ରହୁଛି କୁମ୍ଭ ରାଶି, କୁମ୍ଭ ରାଶିର ଲର୍ଡ ଶନି ବକ୍ରୀ ଅବସ୍ଥାରେ କେତୁ ସହିତ କଞ୍ଜକ୍ସନ୍ କରୁଛି, ହେଲ୍ଥକୁ ନେଇକି କିଛି ନା କିଛି ସମସ୍ୟା ପ୍ରତ୍ୟେକ ସମୟରେ ଲାଗିକି ରହୁଛି, ଆକସ୍ମିକ ଦୁର୍ଘଟଣା ଆସିଯାଉଛି ଆପଣଙ୍କୁ। ବର୍ତ୍ତମାନ ସମୟ ଯଦି ଦେଖିବା, କେତୁରେ ବୃହସ୍ପତି ଚାଲିଛି, କେତୁ ଶନି ସହିତ କଞ୍ଜକ୍ସନ୍ କରୁଛି ଆପଣଙ୍କ ଜାତକରେ। ଯେହେତୁ ଆପଣଙ୍କ ରାଶିର ଲର୍ଡ଼ ଶନି କେତୁ ସହିତ କଞ୍ଜକ୍ସନ୍ କରୁଛି, ନେଗେଟିଭ୍ ରହୁଛି, ହେଲ୍ଥକୁ ନେଇକି କିଛି ନା କିଛି ସମସ୍ୟା ଆସୁଛି ଆପଣଙ୍କୁ ମଧ୍ୟ। ଅଧିକ ନ୍ୟୁରୋଲୋଜିକାଲ୍ ପ୍ରୋବ୍ଲେମ୍ ଏବଂ ଆପଣଙ୍କୁ ବଡ଼ି ରିଲେଟେଡ଼୍ ପେନ୍ ପ୍ରତ୍ୟେକ ସମୟ ଲାଗିକି ରହୁଛି, ଦୀର୍ଘକାଳୀନ ରୋଗ ଆପଣଙ୍କୁ ଲାଗିକି ରହୁଛି, କିଛି ନା କିଛି ଇସ୍ୟୁ ଆପଣଙ୍କୁ ଲାଗିକି ରହୁଛି, ଫିନାନ୍ସିଆଲ୍ ଲସ୍ ମଧ୍ୟ ହେଉଛି, ଫିନାନ୍ସିଆଲି କିଛି ନା କିଛି ଆପଣ ଷ୍ଟ୍ରଗଲ୍ କରୁଛନ୍ତି। ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, ବହୁତ ଭଲ ସମୟ ଆସିବ ଦେଖନ୍ତୁ। 2022 ସେପ୍ଟେମ୍ବର ପରେ ପରେ 20 ସେପ୍ଟେମ୍ବର 2022 ପରେ ପରେ ବହୁତ ଭଲ ସମୟ ଆସୁଛି। ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର କରନ୍ତୁ, ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚାକ୍ରେ ଚଢ଼ାନ୍ତୁ ଏବଂ 27 ଧୂପ ଆପଣଙ୍କ ନାମଗତ ଚଢ଼ାନ୍ତୁ। ହେଲ୍ଥ ପାଇଁ, ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ସର୍ବବାଧା ବିନିର୍ମୁକ୍ତ, ଧନଧାନ୍ୟ ସୁତାନ୍ୱିତ, ମନୁଷ୍ୟମତ୍ ପ୍ରସାଦହୀନ, ଭବିଷ୍ୟତି ନ ସଂଶୟ ଏ ମନ୍ତ୍ରରେ 27 ଧୂପ ଶିବଲିଙ୍ଗରେ ଚଢ଼ାନ୍ତୁ ଏବଂ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ବହୁତ ଭଲ ରହିବ ଆପଣଙ୍କ ହେଲ୍ଥ, ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ବହୁତ ଭଲ ହୋଇପାରିବ ଫ୍ୟୁଚର୍ରେ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍କୁ ଅଧିକ ୟୁଜ୍ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ବହୁତ ଭଲ ହେଲ୍ଥ ରହିବ ଆପଣଙ୍କର, ବହୁତ ଭଲ କରିପାରିବେ ଫ୍ୟୁଚର୍ରେ ଆପଣ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା।
ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ଆପଣଙ୍କ ପ୍ରଶ୍ନ ଉପରେ, ଯେମିତିକି ବହୁ ସମୟରେ ଆପଣ ପ୍ରଶ୍ନ କରୁଛନ୍ତି ରାଜନୀତିରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେଥିପାଇଁ ଦେଖୁଛନ୍ତି କ'ଣ ରହୁଛି ବିଶେଷ ଯୁଗ ଆପଣଙ୍କ ଜାତକରେ। ଯଦି ରହୁଛି ବହୁତ ଭଲ ଯୁଗ, ତାହେଲେ ରାଜନୀତିରେ ଶିଖରକୁ ଯାଇପାରିବେ। ଯାହା ବି ଆପଣ ଷ୍ଟ୍ରଗଲ୍ କରୁଛନ୍ତି ବର୍ତ୍ତମାନ ସମୟରେ, ଯାହା ବି ଷ୍ଟେପ୍ ନେଉଛନ୍ତି ରାଜନୀତି ପାଇଁ, ବହୁତ ପଜିଟିଭ୍ ହୋଇପାରିବ। ହରସ୍କୋପ୍ରେ ଦେଖନ୍ତୁ, ଯଦି ଯୋଗ ଅଛି ତାହେଲେ ଡିସିସନ୍ ନିଅନ୍ତୁ, ରାଜନୀତିକୁ ଯାଆନ୍ତୁ, ବହୁତ ପଜିଟିଭ୍ ହୋଇପାରିବ। ଜଣେ କଲର୍ ଯୋଡ଼ିଛନ୍ତି କଟକରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ, ଆଜ୍ଞା କୁହନ୍ତୁ। ସାର୍ ମୁଁ, ଆଜ୍ଞା ସାର୍, ପ୍ରିୟଙ୍କା କହୁଥିଲି କଟକରୁ। କୁହନ୍ତୁ, ମୋ ବିଷୟରେ ଜାଣିବା ପାଇଁ ଚାହୁଁଛି। ଆଜ୍ଞା, ମୋ ଜନ୍ମ ତାରିଖ 26 ସେପ୍ଟେମ୍ବର 1999। 26 ସେପ୍ଟେମ୍ବର 1999। ସମୟ କୁହନ୍ତୁ। ସମୟ 1:55 ଦିନ କି ରାତି? ଦିନ ସାର୍, ମାନେ ରାତି 1:55। ଆଚ୍ଛା, ନେକ୍ସଟ ଡେ ରହିବ 27 ତାରିଖ ସକାଳେ ହେଲେ 27 ତାରିଖ ହଉଛି। ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ। ଅଡସପୁର ସାର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍ ମୁଁ ମୋ ହେଲ୍ଥ ଆଉ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି। ଆଚ୍ଛା, ଯେମିତିକି କେବେ ଜବ୍ ରହିବ, କ'ଣ ପଢାପଢି କରୁଛନ୍ତି ଆପଣ? ଡିପ୍ଲୋମା ସାର୍। ଆଚ୍ଛା, ସରିଯାଇଛି ଆପଣଙ୍କର? ଆଜ୍ଞା। ଆଚ୍ଛା ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ଆପଣଙ୍କ ଘର ସେତିକି କିମ୍ବା ଆପଣଙ୍କ ଲଗ୍ନ କର୍କଟ ଲଗ୍ନ, ଲଗ୍ନାଧିପତି ଚନ୍ଦ୍ର ଭାଗ୍ୟ ସ୍ଥାନରେ ପ୍ରସନ୍ନ ହେଉଛି। ଆପଣଙ୍କ ରାଶି ରହୁଛି ମୀନ ରାଶି, ଯେହେତୁ ରେବତୀ ନକ୍ଷତ୍ର ମୀନ ରାଶି ରହୁଛି। 27 ବାଇ 12 ମୀନ ରାଶିର ଲର୍ଡ଼ ବୃହସ୍ପତି ଆପଣଙ୍କ ଜାତକରେ 10th ହାଉସ୍ରେ ବକ୍ରି ଅବସ୍ଥା ରହୁଛି। ଶନି ମଧ୍ୟ ବକ୍ରି ଅବସ୍ଥା ରହୁଛି। ସର୍ଭିସ୍ର କାରକଗ୍ରହ ଶନି ବକ୍ରି ଅବସ୍ଥାରେ ନୀଚ ରହୁଛି। ଅଧିକା ଷ୍ଟ୍ରଗଲ୍ କରିବେ ଆପଣ, ଅଧିକା ବିଳମ୍ବ ରହିବ। ସର୍ଭିସ୍ ପାଇବା ପାଇଁ ଅଧିକା ପୋଟେନ୍ସିଆଲ୍ ଆପଣଙ୍କୁ ଲାଗିବ। ଅଧିକ ପରିଶ୍ରମ କଲାପରେ ସର୍ଭିସ୍ ଆପଣ ପାଇପାରିବେ, ଯେହେତୁ ଲଗ୍ନାଧିପତି ଚନ୍ଦ୍ର ଭାଗ୍ୟ ସ୍ଥାନ ପସନ୍ଦ ହେଉଛି। ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିବ, କିନ୍ତୁ ସ୍ଲୋଲି, ଯାହା ବି ପାଉଛନ୍ତି ଲାଇଫ୍ରେ ସ୍ଲୋଲି ମିଳୁଛି, ବିଳମ୍ବରେ ମିଳୁଛି ଆପଣଙ୍କୁ। ବର୍ତ୍ତମାନ ସମୟ ଯଦି ଦେଖିବା, ଶୁକ୍ରରେ ବୃହସ୍ପତି ଚାଲିଛି। ଶୁକ୍ର ଆପଣ ଜାତକରେ ଯେହେତୁ 4th ହାଉସ୍ର ଲର୍ଡ଼ 11th ହାଉସ୍ରେ ଲଗ୍ନରେ ରାହୁ ସହିତ କଞ୍ଜକ୍ସନ୍ କରୁଛି, କିଛି ନା କିଛି ଷ୍ଟ୍ରଗଲ୍ କରୁଛନ୍ତି ଆପଣ ପ୍ରତ୍ୟେକ ସମୟରେ ହେଲ୍ଥକୁ ନେଇକି ଏବଂ ସର୍ଭିସ୍କୁ ନେଇକି। ଆପଣଙ୍କ ଏଜୁକେସନ୍ରେ ମଧ୍ୟ କିଛି ନା କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, କିଛି ନା କିଛି ସମସ୍ୟା ପ୍ରତ୍ୟେକ ସମୟରେ ଆପଣଙ୍କ ସହିତ ରହୁଛି। ବର୍ତ୍ତମାନ ସମୟ ଯଦି ଦେଖିବା, ଆପଣଙ୍କୁ ବହୁତ ଭଲ ସମୟ ଆସୁଛି, ସର୍ଭିସ୍ର ବହୁତ ଭଲ ଅପରଚୁନିଟି ରହିବ ଆପଣଙ୍କୁ। 2022 ଫେବୃଆରୀ ପରେ ପରେ 20 ଫେବୃଆରୀ 2022 ପରେ ପରେ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ରହୁଛି, କିନ୍ତୁ ସର୍ଭିସ୍ରେ ଅଧିକା ଟାର୍ଗେଟ୍ ମିଳିବ, ଅଧିକା ପରିଶ୍ରମ ମିଳିବ। ଯାହା ବି ସର୍ଭିସ୍ ଚାହୁଁଛନ୍ତି ବର୍ତ୍ତମାନ ସମୟରେ, ଇଚ୍ଛା ରଖିଛନ୍ତି, ସେହି ହିସାବରେ ସର୍ଭିସ୍ ମିଳିବ ନାହିଁ, କିନ୍ତୁ ସର୍ଭିସ୍ରେ ଅଧିକା ପରିଶ୍ରମ କରିବେ, କିନ୍ତୁ ସର୍ଭିସ୍ ଆପଣ କରିପାରିବେ। ସର୍ଭିସ୍ର କାରକଗ୍ରହ 10th ହାଉସ୍ରେ ଇନ୍ଫ୍ଲୁଏନ୍ସ କରୁଛି। ନିଜ ଅବସ୍ଥାରେ ବକ୍ରି ରହୁଛି, ଅଧିକା ପରିଶ୍ରମ କରିବେ, ଅଧିକା ହାର୍ଡ ଲେବର କରିବେ, ବହୁତ ଭଲ ପୋଜିସନ୍ ଆଟେଣ୍ଡ କରିବେ ଫ୍ୟୁଚର୍ରେ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟର୍ ପିନ୍ଧନ୍ତୁ। ଆପଣଙ୍କ ସର୍ଭିସ୍ ପାଇଁ, ଆପଣଙ୍କର ହେଲ୍ଥ ପାଇଁ ବହୁତ ଭଲ ରହିବ। ଯେହେତୁ ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କର ଭାଗ୍ୟସ୍ଥାନ ପୋଷଣ ନେଉଛି, ରାହୁର ପୂର୍ଣ୍ଣ ଦୃଷ୍ଟି ରହୁଛି, ସେଥିପାଇଁ ବହୁତ ସମୟରେ ଆପଣ କନଫ୍ୟୁଜ୍ ହୋଇଯାଉଛନ୍ତି, ବହୁତ ସମୟରେ କିଛି ନା କିଛି ଡିସିସନ୍ ନେଇଯାଉଛନ୍ତି ଭୁଲ, ଯେଉଁଟାକି ଆପଣ ଚିନ୍ତା କରୁଛନ୍ତି, ନେଗେଟିଭ୍ ହୋଇଯାଉଛି, ଲସ୍ ହୋଇଯାଉଛି, କନ୍ସେଣ୍ଟ୍ରେସନ୍ ରହୁନାହିଁ ପ୍ରପର୍ଲି ଆପଣଙ୍କୁ। ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବଲ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ବର୍ତ୍ତମାନ ସମୟ ଯେହେତୁ ଚାଲିଛି ଆପଣଙ୍କ କେତୁର ଶୁକ୍ରରେ ବୃହସ୍ପତି ଚାଲିଛି, କିଛି ନା କିଛି ଷ୍ଟ୍ରଗଲ୍ କରୁଛନ୍ତି, ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ କରନ୍ତୁ। ରୁଦ୍ରାଭିଷେକରେ ଅଷ୍ଟାଧ୍ୟାୟୀରେ ଆପଣ ବିଶେଷ କରି ସର୍ବବାଧା ପ୍ରସମନ୍ନମ ତ୍ରୈଲୋକୀ ସାଖିଲେଶ୍ୱରୀ ଏବମେବ ତୟା କାର୍ଯ୍ୟମ ମସ୍ମତ୍ ବୈରୀ ବିନାଶନମ୍ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ଆପଣଙ୍କୁ ଅଷ୍ଟାଧ୍ୟାୟୀରେ। ବହୁତ ଭଲ ରହିବ ଆପଣଙ୍କ ଫ୍ୟୁଚର୍, ଯାହା ବି ଚାହୁଁଛନ୍ତି କରିବା ପାଇଁ ଫ୍ୟୁଚର୍ରେ ପ୍ରପର୍ଲି କରିପାରିବେ। ଆଉ ଜଣେ କଲର୍ ଜଣିଛନ୍ତି ସୋନପୁର, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ, ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? ଆଉ ଥରେ କୁହନ୍ତୁ, 6/4/2019 ସମୟ କୁହନ୍ତୁ। ସମୟ 6:52 ଜନ୍ମ ହେଇଛି। ସକାଳେ କି ସନ୍ଧ୍ୟା? ସକାଳ ସକାଳ। ଜନ୍ମସ୍ଥାନ କୁହନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କ ଘର ସହିତ କିମ୍ବା ଆପଣଙ୍କ ଲଗ୍ନ ମେଷ ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ହରସ୍କୋପ୍ରେ, ଯେହେତୁ 2nd ହାଉସ୍ରେ ପ୍ରସନ୍ନ ହେଉଛି, ବହୁତ ଇଣ୍ଟେଲିଜେଣ୍ଟ ରହିବ ପିଲା,
ବହୁତ ମଧ୍ୟ ଷ୍ଟେଟ୍ ଫରୱାର୍ଡ଼ ରହିବ, ପ୍ରତ୍ୟେକ କଥାରେ ଯାହା ବି ଡିସିସନ୍ ନେବ ପ୍ରପର୍ଲି ନେଇ ନେବ, ଇନ୍ଷ୍ଟାଣ୍ଟ ନେବ, ଯାହା ବି ନେବ ପଜିଟିଭ୍ ହେବ। ଯେହେତୁ ରାଶି ରହୁଛି ମୀନ ରାଶି, ସୂର୍ଯ୍ୟ ଚନ୍ଦ୍ରର କଞ୍ଜକ୍ସନ୍ ହେଉଛି, ଅମାବାସ୍ୟା ପାଖାପାଖି ପିଲା ଜନ୍ମ ହୋଇଛି, ମାନସିକ ଅସ୍ଥିରତା ଲାଗିକି ରହିବ, ହେଲ୍ଥକୁ ନେଇକି କିଛି ନା କିଛି ସମସ୍ୟା ଆସିଯିବ, ଆକସ୍ମିକ ଭାବରେ କିଛି ନା କିଛି ସମସ୍ୟା କ୍ରିଏଟ୍ ହେବ। ଯେହେତୁ ରାହୁ କେତୁରେ ଏକ୍ସିସ୍ରେ ପ୍ଲାନେଟ୍ ଆସୁଛନ୍ତି, ସେଥିପାଇଁ ଜାତକରେ କାଳସର୍ପ ଦୋଷ ରହୁଛି, କିଛି ନା କିଛି ହେଲ୍ଥକୁ ନେଇକି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, କେତୁରୀ ଚନ୍ଦ୍ର ଚାଲିଛି, ବହୁତ ନେଗେଟିଭ୍ ସମୟ ଚାଲିଛି। 2023 ଜୁଲାଇ ପର୍ଯ୍ୟନ୍ତ, 24 ଜୁଲାଇ 2023 ପର୍ଯ୍ୟନ୍ତ ନେଗେଟିଭ୍ ସମୟ କଣ୍ଟିନ୍ୟୁ ହେବ, କାହିଁକିନା ଆପଣଙ୍କ ଲଗ୍ନାଧିପତି ସେକେଣ୍ଡ ହାଉସ୍ରେ କେତୁ ଶନି ବୃହସ୍ପତିର କଞ୍ଜକ୍ସନ୍ ହେଉଛି, ଯେଉଁଟାକି ନେଗେଟିଭ୍ ରହୁଛି ହେଲ୍ଥ ପାଇଁ। କିଛି ନା କିଛି ସମସ୍ୟା ଆପଣଙ୍କୁ ଆସିଯିବ ହେଲ୍ଥକୁ ନେଇକି। ବର୍ତ୍ତମାନ ସମୟରେ ରୁଦ୍ରାଭିଷେକ କରନ୍ତୁ, ରୁଦ୍ରାଭିଷେକରେ ରୋଗାନ ଶେଷାନ ନବହଂସି ତୃଷ୍ଣା ରୁଷ୍ଟାତୁ କାମାନ ସକଲା ନମିଷ୍ଠାନ ତୁମାଶ୍ରିତାନମ ନବିପନ୍ନରାଣମ ତୁମାଶ୍ରିତା ହ୍ୟା ଶ୍ରୟତାମ ପ୍ରୟନ୍ତି। ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସପୋର୍ଟ କରନ୍ତୁ, ଅଷ୍ଟଧ୍ୟାୟୀରେ ବହୁତ ଭଲ ହେଲ୍ଥ ରହିବ। ହେଲ୍ଥକୁ ନେଇକି ଯାହା ବି ଷ୍ଟ୍ରଗଲ୍ କରୁଛି ବର୍ତ୍ତମାନ, ବହୁତ ଭଲ କରିପାରିବ। ସକାଳ ସନ୍ଧ୍ୟା ସଙ୍କଟନାଶନ ଗଣପତି ସ୍ତୋତ୍ରକୁ ପାଠ କରନ୍ତୁ, ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ, ବହୁତ ଭଲ ଫ୍ୟୁଚର୍ କରିପାରିବେ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି ପିଲାର। ବିଶେଷ କରି ପିଲା ଟେକ୍ନିକାଲ୍ ଲାଇନ୍କୁ ଯାଇପାରିବ, ଇଞ୍ଜିନିୟରିଂ ସେକ୍ଟର୍ରେ ଏଜୁକେସନ୍ କରିପାରିବ, ବହୁତ ଭଲ ଫ୍ୟୁଚର୍ ରହିବ ପିଲାର, ବହୁତ ଭଲ କ୍ୟାରିୟର୍ ରହିବ ଫ୍ୟୁଚର୍ରେ ପିଲା। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ବିଶେଷ କରି ଦେଖୁଛନ୍ତି, ରାଜନୀତିକୁ ଇଚ୍ଛା ରଖୁଛନ୍ତି, ବହୁ ସମୟରେ ଆପଣଙ୍କର ଡ୍ରିମ୍ ରହୁଛି, ସ୍ୱପ୍ନ ରହୁଛି, ରାଜନୀତିରେ ଆପଣ ଷ୍ଟେପ୍ ନେଉଛନ୍ତି, ରାଜନୀତିରେ ବହୁତ ଭଲ କ୍ୟାରିୟର୍ କରିବା ପାଇଁ ଯାହା ବି ଆପଣ ଜଏନ୍ କରିଛନ୍ତି, ପାର୍ଟିରେ କାର୍ଯ୍ୟକର୍ତ୍ତା ହେଇକି ଜନ୍ମ ଆପଣ ଜଏନ୍ କରିଛନ୍ତି, କେତେ ଷ୍ଟ୍ରଙ୍ଗ୍ ଡିସିସନ୍ ନେଉଛି ଆପଣଙ୍କୁ ରାଜନୀତିରେ ପୋଜିସନ୍ ପାଇବା ପାଇଁ, ଯେମିତିକି ଆପଣଙ୍କୁ ଇଲେକ୍ସନ୍ରେ ଟିକେଟ୍ ମିଳିବ କି ନାହିଁ, ସେସବୁ ଜିନିଷକୁ ଜାଣିବା ପାଇଁ ଆପଣଙ୍କ ମନରେ ପ୍ରଶ୍ନ ହେଉଛି। ସେଥିପାଇଁ ଦେଖନ୍ତୁ ଆପଣଙ୍କ ହରୋସ୍କୋପ୍ରେ ଲଗ୍ନ କେତେ ଷ୍ଟ୍ରଙ୍ଗ୍ ରହୁଛି, ରାଜନୀତିକୁ ଯିବା ପାଇଁ ଆପଣ ଇଚ୍ଛା ରଖୁଛନ୍ତି। ବିଶେଷ କରି ଦେଖନ୍ତୁ ଲଗ୍ନ ସିଂହ ଲଗ୍ନ, କର୍କଟ ଲଗ୍ନ, ତୁଳା ଲଗ୍ନ, ମକର କୁମ୍ଭ ଏବଂ ଧନୁ ଲଗ୍ନ ଯଦି ରହୁଛି, ତାହେଲେ ଆପଣ ଯାହା ବି ଡିସିସନ୍ ନେଉଛନ୍ତି ଲଗ୍ନାଧିପତି ଯଦି ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଆପଣଙ୍କ ଡିସିସନ୍ ମିଚୁର ରହିବ, ଷ୍ଟ୍ରଙ୍ଗ୍ ରହିବ, ଯାହା ବି ଡିସିସନ୍ ନେଇଛନ୍ତି ରାଜନୀତିରେ ବହୁତ ଭଲ ପୋଜିସନ୍ ପାଇପାରିବେ, ବହୁତ ଭଲ ଟିକେଟ୍ ମଧ୍ୟ ମିଳିପାରିବ। ଫୋର୍ଥ ହାଉସ୍ ଇଲେକ୍ସନ୍, ଫୋର୍ଥ ହାଉସ୍ ପବ୍ଲିକ୍ ସପୋର୍ଟ, ଫୋର୍ଥ ହାଉସ୍ ଯଦି ବହୁତ ଭଲ ଅଛି, ତାହେଲେ ଆପଣ ସେକେଣ୍ଡ ଷ୍ଟେପ୍ ନିଅନ୍ତୁ, ଯାହା ବି ଷ୍ଟେପ୍ ନେଇଛନ୍ତି ରାଜନୀତି ପାଇଁ ଆପଣ ଏଚିଭମେଣ୍ଟ ପାଇବା ପାଇଁ ଇଚ୍ଛା ରଖୁଛନ୍ତି, ମିଳିପାରିବ। ପ୍ରପର୍ଲି ଦେଖନ୍ତୁ ଦଶା ମଧ୍ୟ ଯଦି ଚାଲୁଛି ଆପଣଙ୍କୁ, ପ୍ରେଜେଣ୍ଟଲି କ'ଣ ଦଶା ଚାଲିଛି ଦେଖନ୍ତୁ, ଫୋର୍ଥ ହାଉସ୍ ଷ୍ଟ୍ରଙ୍ଗ୍ ଅଛି, ଫୋର୍ଥ ହାଉସ୍ର ଦଶା ଚାଲିଛି, ଲଗ୍ନ ଷ୍ଟ୍ରଙ୍ଗ୍ ଅଛି, ଲଗ୍ନାଧିପତିର ଦଶା ଅନ୍ତଦଶା ଚାଲୁଛି, ଆପଣ ଏଚିଭମେଣ୍ଟ ପାଇବେ। ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି, ଯାହା ବି ପରିଶ୍ରମ କରୁଛନ୍ତି, ଯାହା ବି ପଟେନ୍ସିଆଲ୍ ରହୁଛି ଆପଣଙ୍କର ରାଜନୀତି କ୍ଷେତ୍ରରେ, ଆପଣଙ୍କର ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଯାହା ବି ପରିଶ୍ରମ କରୁଛନ୍ତି ଫ୍ୟୁଚର୍ରେ ପୋଜିସନ୍ ପାଇଁ, ପୋଜିସନ୍ ମିଳିବ ଆପଣଙ୍କୁ। ଏସବୁ ଜିନିଷକୁ ବହୁତ ଭଲ ଭାବରେ ଦେଖିବା ଦରକାର, ହରୋସ୍କୋପ୍ରେ କ'ଣ କ'ଣ ଯୋଗ ରହୁଛି, ରାଜନୀତି ପାଇଁ କେତେ ଇନ୍ଫ୍ଲୁଏନ୍ସ କରୁଛନ୍ତି ପ୍ଲାନେଟ୍, ସୂର୍ଯ୍ୟ ଚନ୍ଦ୍ର ବୃହସ୍ପତି ଶନି ରାହୁ ଯଦି ବହୁତ ଭଲ ଅଛି, ତାହେଲେ ରାଜନୀତିରେ ଆପଣ ପୋଜିସନ୍ ପାଇପାରିବେ। ଆପଣ ମଧ୍ୟ ଦିନେ ନା ଦିନେ ପୋଜିସନ୍ ଆଟେଣ୍ଡ କରିବେ, ଯେମିତିକି MLA MP ପାଇଁ ଟ୍ରାଏ କରୁଛନ୍ତି, ଟିକେଟ୍ ମିଳିପାରିବ ଆପଣଙ୍କୁ। ବିଶେଷ କରି ଦେଖନ୍ତୁ କେତେ ପରିଶ୍ରମ କରୁଛନ୍ତି, କେତେ ଡେଡିକେସନ୍ ରଖୁଛନ୍ତି, ଲୋକଙ୍କ ପାଇଁ ଆପଣ କେତେ କାମ କରୁଛନ୍ତି ଦେଖିବା ପାଇଁ ଦେଖନ୍ତୁ। ଆପଣଙ୍କର ସିକ୍ସ ହାଉସ୍ ସଂଘର୍ଷର ହାଉସ୍, ସିକ୍ସ ହାଉସ୍ ଆପଣଙ୍କର ପରିଶ୍ରମ ହାଉସ୍, ବିଶେଷ କରି ରାଜନୀତିକୁ ଜଷ୍ଟିଫାଏ କରେ ସିକ୍ସ ହାଉସ୍ ଆପଣଙ୍କ ଜାତକର ସିକ୍ସ ହାଉସ୍। ଯଦି ଷ୍ଟ୍ରଙ୍ଗ୍ ଅଛି, ତାହେଲେ ବିପରୀତ ପରିସ୍ଥିତିରେ ଆପଣ ପରିଶ୍ରମ କରିକି ଆପଣଙ୍କର ପରିଶ୍ରମ ବଳରେ ଆପଣ ରାଜନୀତିରେ ସକ୍ସେସ୍ ପାଇପାରିବେ, ଲୋକଙ୍କ ସପୋର୍ଟ ଆପଣଙ୍କୁ ମିଳିପାରିବ। ଏସବୁ ଜିନିଷକୁ ଆଲୋଚନା କରୁଛନ୍ତି, ବିଶେଷ ଭାବରେ ଦେଖୁଛନ୍ତି, ଭାଗ୍ୟସ୍ଥାନକୁ ମଧ୍ୟ ଦେଖୁଛନ୍ତି, ଭାଗ୍ୟାଧିପତିର ପୋଜିସନ୍ ଦେଖୁଛନ୍ତି, କାହିଁକିନା ଭାଗ୍ୟର ସପୋର୍ଟ ଯଦି ନ ରହିବ ଆପଣଙ୍କୁ, ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ। ଲକ୍ର ସପୋର୍ଟ, ଫର୍ଚ୍ୟୁନ୍ର ସପୋର୍ଟ ଯଦି ଅଛି, ତାହେଲେ ଆପଣ ପୋଜିସନ୍ ପାଇପାରିବେ। ରାଜନୀତିକୁ ନେଇକି ଯାହା ବି ସ୍ୱପ୍ନ ଦେଖୁଛନ୍ତି, ଯାହା ବି ପରିଶ୍ରମ କରୁଛନ୍ତି, ଫ୍ୟୁଚର୍ରେ ଆପଣ ରେଜଲ୍ଟ ପାଇପାରିବେ। ଏସବୁ ଜିନିଷକୁ ଦେଖନ୍ତୁ, ବିଶେଷ କରି ଆପଣଙ୍କୁ ହାଉସ୍କୁ ଦେଖନ୍ତୁ, ପ୍ଲାନେଟ୍ କେତେ ଷ୍ଟ୍ରଙ୍ଗ୍ ଅଛି ଦେଖନ୍ତୁ, D9 ଚାର୍ଟ ନବାଂଶ କୁଣ୍ଡଳୀ କେତେ ଷ୍ଟ୍ରଙ୍ଗ୍ ଅଛି, D10 ଚାର୍ଟ ଯେଉଁଟାକି ଦେଖାଯାଏ ଆପଣଙ୍କୁ ସ୍ପେଶିଆଲି ଜବ୍ ପାଇଁ, କ୍ୟାରିୟର୍ ପାଇଁ। D10 ଚାର୍ଟରେ ସୂର୍ଯ୍ୟ ଚନ୍ଦ୍ର ବୃହସ୍ପତି ରାହୁ ଶନି ଯଦି ଷ୍ଟ୍ରଙ୍ଗ୍ ଅଛି, 10th ହାଉସ୍କୁ ଇନ୍ଫ୍ଲୁଏନ୍ସ କରୁଛି, ତାହେଲେ ଆପଣ କନଫର୍ମ ହୁଅନ୍ତୁ ଆପଣ ବହୁତ ଭଲ ସକ୍ସେସ୍ ପାଇପାରିବେ ରାଜନୀତି କ୍ଷେତ୍ରରେ। ଏସବୁ ଜିନିଷକୁ ଆଲୋଚନା କରୁଛନ୍ତି, ଆସନ୍ତାକାଲି ଆଲୋଚନା କରିବା ଅନ୍ୟ କିଛି ବିଷୟ ଉପରେ, ବିଶେଷ କରି ରାଜନୀତିରେ କ'ଣ କ'ଣ ଯୋଗ ରହିଲେ ଉତ୍ତରତର ଉନ୍ନତି କରିବେ ଆପଣ, ଆସନ୍ତାକାଲି ଆଲୋଚନା କରିବା। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।